ବହୁତ ବଡ଼ ଖୁସି ଖବର ଆମର ଓଡ଼ିଶାର ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ, ଯେଉଁମାନେ ଚାକିରି ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ଆମର ଓଡ଼ିଶା ସବର୍ଣ୍ଣ ଷ୍ଟାଫ୍ ସିଲେକ୍ସନ୍ କମିଶନ ଓ ଟ୍ରିପଲ୍ ଏସ୍ ସିର ଯେଉଁ ପୋଷ୍ଟ ବାହାରିଥିଲା, RI supervisor, supervisor, ICDS supervisor, ଯେଉଁଟାକି ଆମର ଅଙ୍ଗନବାଡ଼ି ସୁପରଭାଇଜର କହୁଛନ୍ତି, ଏଆର୍ଆଇ, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ସେମାନଙ୍କ ପାଇଁ ବାହାରିଥିଲା। ସେଇଟା ଆମର ଶେଷ ତାରିଖଟା ଘୁଞ୍ଚି ଯାଇଛି, ମାନେ ବହୁତ ଦିନ ପାଇଁ ଘୁଞ୍ଚି ଯାଇଛି। 20/2, 20 ଫେବୃଆରୀ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା, ଆପ୍ଲାଏ କରିବାର, ଆବେଦନ କରିବାର 28 ତାରିଖ। ତେଣୁ ଆଉ ଚିନ୍ତା କରିବାର ନାହିଁ। କିନ୍ତୁ ଯେଉଁମାନେ ସେଇ ଅସୁବିଧା, ପ୍ରୋବ୍ଲେମ୍ ପଡ଼ିଥିଲେ କିଛି ଦିନ ପାଇଁ, ଆମେ 2-3 ଦିନ ହେଲା ଆମେ ଆବେଦନ କରିପାରୁନଥିଲେ, ସର୍ଭର ପ୍ରୋବ୍ଲେମ୍ ଥିଲା, ଆମେ କୌଣସି ଲିଙ୍କ୍ ବି ନଥିଲା, ଆମେ ମାନେ ଲଗ୍ଇନ୍ କଲେ ବି ହେଇପାରୁନଥିଲା କୌଣସି। କିନ୍ତୁ ଆଜି ସେଇଟା ଆମକୁ ଶୋ କରିଯାଇଛି, ସମସ୍ତେ ଦେଖି ନିଅନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ 30/12/2023 ଷ୍ଟାର୍ଟ ଥିଲା, ଏଣ୍ଡ ତାରିଖ ରହିଲା 20/2/2024। ପୁଣି ଘୁଞ୍ଚିଲା ପରେ 30/12 ଷ୍ଟାର୍ଟ ଡେଟ୍ ଥିଲା, ପୁଣି ଘୁଞ୍ଚିଲା ପରେ ହେଲା 28/2/2024 ଅନଲାଇନ୍ ଆପ୍ଲିକେସନ୍ର। ତେଣୁ ଏଥର ଆଉ କିଏ ଭୁଲ କରନ୍ତୁନି। ସମୟ ଅଛି, ଆପ୍ଲାଏ କରିବି ଏମିତି କରିକି ପୁଣି ଶେଷ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି। ବହୁତ ଯେତେ ଜଲ୍ଦି ଆପଣ ଆବେଦନ କରିଦିଅନ୍ତୁ। ଆବେଦନ କରିବାର କିଛି ପ୍ରୋବ୍ଲେମ୍ ହେଲେ ସାଇକୀର୍ତ୍ତି କମ୍ୟୁନିକେସନ୍କୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ। ସମସ୍ତେ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ।